ନମସ୍କାର ଭାଇ ଭଉଣୀମାନେ, ଆଜି ମୁଁ ଆସିଛି ଅଟ୍ରି ହଟ୍ ସ୍ପ୍ରିଙ୍ଗକୁ। ଚାଲନ୍ତୁ ଜାଣିବା ଯେ ଏହାର ପାଣି କ'ଣ ପାଇଁ ଏତେ ଗରମ ଅଛି ଆଉ ତାର ସାଇଣ୍ଟିଫିକ ରିଜନ ମଧ୍ୟ ଜାଣିବା ଏବଂ ଏହା କଲଚରାଲି କେତେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ମଧ୍ୟ ଜାଣିବା। ଆସନ୍ତୁ ବୁଲି ମନୋବାଞ୍ଛିତ ପୂର୍ଣ୍ଣ କର ପ୍ରଭୁ, ସର୍ବରିଷ୍ଟ ଖନନ କର ପ୍ରଭୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କର, ଆଦିତ୍ୟ ଆଦି ନବଗ୍ରହ। ନନା ଏବେ ଯୋଉ ପାଣି ଆମକୁ ଦେଲେ, ତାର ଟେମ୍ପରେଚର ଧରିଲେ ବି ଜଣାପଡ଼ୁଛି ଯେ ଆପ୍ରୋକ୍ସିମେଟଲି ଆବାଉଟ୍ 70 ଡିଗ୍ରୀ ସେଲସିୟସ୍ ଅଛି। ଆଉ ଏଇଟାକୁ ମାନସିକ କୁଣ୍ଡ କୁହାଯାଏ, ଯୋଉଠି ଲୋକମାନେ ତାଙ୍କର କଏନ୍ସ ପକାନ୍ତି, ନିଜର ମାନସିକ ମାନନ୍ତି ଆଉ ଗୁଆ ମଧ୍ୟ ପକାନ୍ତି। ତ ୟାର ପାଣି ସପ୍ଲାଏ ମଧ୍ୟ ଯାଉଛି ସେ ପାଖକୁ। ସେଇଠି ଦୁଇଟା ସ୍ନାନ କୁଣ୍ଡ ଅଛି, ଯୋଉଠି ଲୋକମାନେ ଗାଧଉଛନ୍ତି। ତ ଚାଲନ୍ତୁ ସେଇଠି ଜାଣିବା ଯେ ୟାର ରିଜିନ୍ କ'ଣ, କ'ଣ ପାଇଁ ଏହାର ଟେମ୍ପରେଚର ଏତେ ହାଇ ରହୁଛି ନର୍ମାଲ ଟେମ୍ପରେଚର। ସ୍ପ୍ରିଙ୍ଗ ବିଷୟରେ ଆଜି ଆମେ ଜାଣିବା। ହଟ୍ ସ୍ପ୍ରିଙ୍ଗ, ଯାହାକୁ ଓଡ଼ିଆରେ କୁହାଯାଏ ଉଷ୍ମ ପ୍ରସବ, ଇଏ ହୁଏ କ'ଣ ପାଇଁ? ତ ଚାଲନ୍ତୁ ଜାଣିବା। ୟାକୁ ସାଇଣ୍ଟିଫିକାଲି ଆମେ ତାକୁ କ'ଣ କୁହାଯାଏ ନା ଜିଓ ଥର୍ମାଲ ୱାଟର। ଜିଓ ଥର୍ମାଲ ୱାଟର କାହିଁ କୁହାଯାଏ? କାରଣ ଯେତେବେଳେ ବି ଆମର ରେନ୍ ୱାଟର କିମ୍ବା ଗ୍ରାଉଣ୍ଡ ୱାଟର ତଳକୁ ଯାଏ, ତଳେ ଆମର ସରଫେସ୍ ତିନି ଭାଗରେ ବିଭକ୍ତ: କ୍ରଷ୍ଟ, ମେଣ୍ଟାଲ ଆଣ୍ଡ କୋର୍। କ୍ରଷ୍ଟ ପରେ ଯେତେବେଳେ ମେଣ୍ଟାଲ ଆସେ, ସେଇ ଜାଗାରେ ଆମର ମାଗ୍ମା ଥାଏ, ଯୋଉଟା କି ଆମର ଆର୍ଥ ସରଫେସ୍ କୁ ଆସେ, ଯାହାକୁ ଲାଭା କୁହାଯାଏ। ତ ଯେତେବେଳେ ସେ ସରଫେସ୍ ତଳେ ଥାଏ, ସେଇ ମାଗ୍ମାର ଟେମ୍ପରେଚର ଆପ୍ରୋକ୍ସିମେଟଲି 1300 ଡିଗ୍ରୀ ସେଲସିୟସ୍ ଥାଏ। ତ ଯେହେତୁ ମାଗ୍ମାର ଟେମ୍ପରେଚର ଏତେ ହାଇ ଥାଏ, ତାର ଏନର୍ଜି ଯୋଗୁଁ ସାଇଡରେ ଯେତେ ସବୁ ପଥର ଥାନ୍ତି ବା ରକ୍ସ ଥାନ୍ତି, ସେମାନଙ୍କର ଟେମ୍ପରେଚର ହାଇ ହେଇଯାଏ। ଆଉ ଯେତେବେଳେ ବର୍ଷା ହୁଏ, ରେନ୍ ୱାଟର ସବୁ ତଳକୁ ଯାଆନ୍ତି। ସେମାନେ କ'ଣ ହୁଅନ୍ତି? ସେଇ ରକ୍ସର କଣ୍ଟାକ୍ଟରେ ଆସନ୍ତି। ସେଇ କଣ୍ଟାକ୍ଟରେ ଆସିବା ଦ୍ୱାରା ତାଙ୍କ ଟେମ୍ପରେଚର ମଧ୍ୟ ହାଇ ହେଇଯାଏ।